ମାନେ ବିକ୍ରମ ସମୟର ଗୋଲାମ ନୁହେଁ, ସମୟ ହଉଛି ବିକ୍ରମର ଗୋଲାମ। ଯାହା କହ ସାଙ୍ଗ, ପୁରା ରାଜା ଭଳିଆ ଦେଖାଉଛୁ। ରାଜା ନୁହେଁ ବେ, ପ୍ରିନ୍ସ ପ୍ରିନ୍ସ। କିନ୍ତୁ ଗୁରୁ ଗୋଟେ କଥା ବୁଝିପାରୁନି, ଗୋଟେ ରାତିରେ ହଜାର ହଜାର ଟଙ୍କା ଉଡେଇ ଦଉଛ କେମିତି? ଆରେ ଏ ପ୍ଲସ୍ ବିର ହୋଲ୍ ସ୍କୋର ଇଜ୍ ଇକ୍ୱାଲ୍ ଟୁ ଏ ସ୍କୋୟାର୍ ପ୍ଲସ୍ ବି ସ୍କୋୟାର୍ ପ୍ଲସ୍ ଟୁ ଏ ବି। ଆରେ ଯାହାର ବାପା ଗୋଟେ ବୋଉକାରେ ଦଶ ପନ୍ଦର ଲକ୍ଷ ଟଙ୍କା କମାନ୍ତି, ତା ପୁଅ ହେଇ ତା 10% ଖର୍ଚ୍ଚ କରିବାଟା କିଛି ବଡ କଥା ନୁହେଁ। ତା ମାନେ କଣ, ତୋ ବାପା ସ୍ମଗ୍ଲିଂ କରୁଛନ୍ତି? ନାଇଁ ମ, ଆଜିକାଲି ସେ ଶବ୍ଦ ଗୁଡାକ ଅଚଳ ହେଇଗଲାଣି ମାଇ ଡିଅର ଫ୍ରେଣ୍ଡ। ମଡର୍ନ ଇଂରାଜୀ ଭାଷାରେ ତାକୁ କହୁଛନ୍ତି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ମାନେ ଏକ୍ସପୋର୍ଟ ଇମ୍ପୋର୍ଟ। କିନ୍ତୁ ପୋଲିସ ପୋଲିସ। ଆରେ ସାଙ୍ଗ, ମାସକୁ ମାସ 400-500 ପାଉଣା ପକେଇଦେଲେ ସେମାନଙ୍କ ମୁହଁ ବନ୍ଦ ହେଇଯିବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ ତୁ ଯେମିତି କହୁଛ ସାରା ପୋଲିସ ଡିପାର୍ଟମେଣ୍ଟ ଲାଞ୍ଚ ଖାଉଛି ଆଉ। ନାଇଁ ଜମା ନୁହେଁ, ଏ ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଗୋଟେ ଟଙ୍କା ବି ଲାଞ୍ଚ ଖାଆନ୍ତିନି। ଏଇ ଯେମିତି ଆମ ଡିୟର ଫ୍ରେଣ୍ଡ ରାଜାର ବାପା ଇନ୍ସପେକ୍ଟର ଦେବେନ୍ଦ୍ର। ଷ୍ଟପ୍ ଇଟ୍, ଷ୍ଟପ୍ ଇଟ୍ ବିକ୍ରମ, ଷ୍ଟପ୍ ଇଟ୍।